ଆଜିର ଭିଡ଼ିଓଟି କେବଳ ପୁଅ ଝିଅଙ୍କ ପାଇଁ ମୁଁ ଆଣିଛି। ଯେଉଁ ପୁଅ ଝିଅମାନେ ଇଚ୍ଛା କରୁଛନ୍ତି ଟିକେ ଜଲ୍ଦି ବାହା ହେଇଯିବା ପାଇଁ, ବିଲକୁଲ ବାହା ହୁଅନ୍ତୁ ନାହିଁ ଜଲ୍ଦି। ଆପଣଙ୍କୁ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି। କ'ଣ ପାଇଁ ଜାଣନ୍ତି? ଆମେ ଯେତେବେଳେ ଝିଅ ଥାଉ ନା, ସେତେବେଳେ ଆମେ ଆମ ଉପରେ କିଛି ବି କ'ଣ କହିଲ, ଆମର କିଛି ବି ଦାୟିତ୍ୱ ନଥାଏ କି ଆମର କିଏ ସବୁ ଯେଉଁ ମାଉସୀ ଘର ଅଛନ୍ତି, ମାମୁଁ ଘର ଅଛନ୍ତି, ଆଉ ପିଇସି ଘର ଅଛି, ଇଏ ସିଏ ଅଛି। ଆମେ କ'ଣ ଥାଉ ନା, ଆମେ ଯେତେବେଳେ ବ୍ୟାଚଲର୍ ଥାଉ, ସେ ଝିଅ କି ପୁଅ ଆମେ କ'ଣ କରୁ, ଆମେ ଗଲେ ଆମ ମାଉସୀ ଘରୁ ବୁଲିଯିବା, ମାମୁଁ ଘରୁ ବୁଲିଯିବା। ସେମିତି ଆମେ ଖାଲି ବି ପଳେଇଲେ ଆମକୁ ମାଉସୀ ମାମୁଁ ଘରେ କେତେ ଖୁସି ଲାଗେ। ମାଉସୀ ଯାହା ରୋଷେଇ କରିଥିବ ମୁଁ ଖାଇ ପିଇକି ମାସେ ହଉ 15 ଦିନ ହଉ ବୁଲିଗଲି ଧୁମ୍ ଆସୁ। ଯଦି ତୁମେ ବାହା ହେଇସାରିବ ନା, ତୁମ ଶାଶୁ ଘରେ, ତୁମ ତ ବାପ ଘରୁ ତ କିଛି ତମ ବାପ ଘରର ତ ମାଉସୀ ଆଉ ମାମୁଁ ଘରର ଟୋଟାଲ କିଛି ରିଲେସନ୍ ତ ଯାହା ଥବ, ଯେମିତି ସେମିତି ଖାଲି ହାଲୋ ହାଏ ବାଏ। ଯେତେବେଳେ ଆପଣ ବାହା ହେଇସାରିବେ, ଆପଣଙ୍କର ମଳାସୁର ଘର ହେଇଯିବ। ମାମୁଁ ଘର, ଶାଶୁ ଘରରେ ମଳାସୁର ଘର, ମାଉ ଶାଶୁ ଘର, ପିଇ ଶାଶୁ ଘର। ତ ବାହା ହେଇସାରନ୍ତୁ, ସେତେବେଳେ ଜାଣିବେ ସମ୍ପର୍କର ମୂଲ୍ୟ କେତେ ଅଧିକ। ସେତେବେଳେ ଜାଣିବେ ଠିକ୍ ମଳାସୁର ଘର ଆସିଲେ ମଳାସୁରକୁ ଦୂରରୁ ମୁଣ୍ଡିଆ ମାରିବା, ଦୂରରୁ ଓଳିକି। ପିଇ ଶାଶୁକୁ ଫୋନ୍ ନ କଲେ ପିଇ ଶାଶୁ କହିବ ଗୋଟାଏ ବୋହୂ ଆଇଛି, ପୁତୁରା ବୋହୂ, ଦିନେ ଫୋନ୍ କରିକି ଭଲ ମନ୍ଦ ଦେହ ମୁଣ୍ଡ ପଚାରୁଛି। ସେତେବେଳେ ଦେଖିବ। ଆଉ ମାଉସୀ ଯେଉଁ ମାଉସୀ ଘରକୁ ଆସିଲେ, ବାବା ମାଉସୀ ଆସନ୍ତୁ, ବସନ୍ତୁ, ସରବତ ଆଣିକି ଦିଅ, ଆଣିକିରି କେଉଁଠି ମାଉସୀ ଖାଇଛନ୍ତି, ଭଲ ମନ୍ଦ କରିଛନ୍ତି, ଚାଲିବ ତମର, ଚାଲିଲା ଗାଡ଼ି, ଚାଲିଲା ସବୁ। ସବୁ ସମ୍ପର୍କର ମୂଲ୍ୟଟା ଆପଣମାନେ ବୁଝିବେ ଯେତେବେଳେ ଆପଣ ବାହା ହେଇସାରିବେ। ତ ଜଲ୍ଦି ଟୋଟାଲ ମୁଁ ସମସ୍ତଙ୍କୁ କହୁଛି, ପୁଅ କି ଝିଅ ତ ଛାଡ଼, ପୁଅମାନଙ୍କର ବି ଅବସ୍ଥା ସେଇଆ। ପୁଅମାନେ ବି ବାହା ହେଇସାରିଲା ପରେ ସେମାନେ ଯେମିତି ବ୍ୟାଚଲରରେ ଯେମିତି ଏନ୍ଜୟ କରନ୍ତି ନା, ବାହା ହେଇସାରିଲା ପରେ ସେମାନଙ୍କର 2ଟା ଘର ହେଇଯିବ। 2ଟା ଘରକୁ ଦେଖିବାକୁ ପଡ଼ିବ। ଶାଶୁ ଆମର ନିଜ ଘର ପ୍ଲସ୍ ଶ୍ୱଶୁର ଘର। ଶ୍ୱଶୁର ଘର ଯଦି ଫୋନ୍ ଫାନ୍ ନ କରିବ, କିଛି ନ ଇଏ କରିବ, ସ୍ତ୍ରୀ ଜଣେ କହିବ ଦେଖୁଛ ଖାଲି ନିଜ ବାପା ମା', ନିଜ ଭାଇ, ନିଜ ଘରକୁ ଟିକେ କେତେବେଳେ ଫୋନ୍ କରୁଛନ୍ତି, ଟିକେ କେତେବେଳେ ମୋ ବାପା ବୋଉ ଫୋନ୍ କରୁଛନ୍ତି, ଆମ ଘର ଟିକେ ଯାଉଛନ୍ତି, ସ୍ତ୍ରୀ ଏମିତି କହିବ। ତ ପୁଅମାନଙ୍କର ଅବସ୍ଥା ବି ସେଇଆ। ବିଲକୁଲ ଜଲ୍ଦି ବାହାନ୍ତୁନି। ଆମେ ବାହା ହେଇଛୁ, ପସ୍ତଉଛୁ। ତ ଆପଣମାନେ ଫାଷ୍ଟ ଆପଣଙ୍କ କ୍ୟାରିୟର ଦେଖନ୍ତୁ, ଠନ୍ ପଇସା ଇନକମ୍ କରନ୍ତୁ। ନା ଇଏ କଳି ଯୁଗରେ ନୁହଁ, ସମ୍ପର୍କର ମୂଲ୍ୟ କେବଳ ପଇସାରେ ହିଁ ହିସାବ କରାଯାଏ। ସିଏ ବାପ ପୁଅର ସମ୍ପର୍କ ହଉ କି ଭାଇ ଭଉଣୀର ସମ୍ପର୍କ ହଉ, ଯାହା ପାଖରେ ଠନ୍ ଅଛି ସେଠି ଇଜ୍ଜତ ଅଛି, ଯାହା ପାଖରେ ଠନ୍ ନାହିଁ, ମା' ତ ଘରକୁ ଯା। Thank you.